ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଦୀର୍ଘ ଚାରି ମାସ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପ୍ରାଚେରୀ ଆଜିଠାରୁ ହଟିଛି। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଜଗା ଦର୍ଶନ। ଗୁରୁବାର ଓ ଶୁକ୍ରବାର ଦୁଇ ଦିନ ଧରି ପୁରୀ ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆସନ୍ତା 16-20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଓ 23 ତାରିଖଠାରୁ ରାଜ୍ୟ ଓ ରାଜ୍ୟ ବାହାର ଲୋକ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ପୁରୀ ବାହାର ଲୋକଙ୍କ ପାଇଁ 96 ଘଣ୍ଟା ମଧ୍ୟରେ COVID-19 ନେଗେଟିଭ୍ ରିପୋର୍ଟ ଓ ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଆଜି ଭୋର 5:50 ଶ୍ରୀମନ୍ଦିର ଦୁଆର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତ ପରିବାର ଲୋକଙ୍କ ଦର୍ଶନ। ନିଜ ନିଜର ପରିଚୟ ପତ୍ର ଦେଖାଇ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରି କାଳିଆ ସାନ୍ତଙ୍କ ଦର୍ଶନ କରିଥିଲେ। ଦୀର୍ଘ ଦିନ ପରେ ଜଗାକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ସେବାୟତଙ୍କ ପରିବାର ଲୋକେ। 4 ମାସ କାଳେ ଦେଖିନଥିଲୁ କାଳିଆଙ୍କୁ, ଆଜି ଦେଖିଲୁ, ଭାରି ଆନନ୍ଦ ଲାଗୁଛି। ଆଉ ଆମେ ତ ସେବାୟତ କୂଳରେ ଜନ୍ମ ହେଇଛୁ, ଆମକୁ ସୁଦ୍ଧା ମହାପ୍ରଭୁ ଟିକେ ଦୟା କଲେନି, ଟିକେ ଦେଖିବୁ। ଆଉ ଆଜି ଦେଖିଲା ଭାରି ମନ ଆନନ୍ଦ। ଆଉ ତାଙ୍କୁ କ'ଣ ଦେବୁ, କ'ଣ ଜଣେଇବୁ, ସିଏ ତ ଅନ୍ତର୍ଯ୍ୟାମୀ, ଅନ୍ତର କଥା ଜାଣନ୍ତି। ଏଇ ଯେଉଁ ଗାଇଡ଼ଲାଇନ୍ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ ଗାଇଡ଼ଲାଇନ୍ରେ କୌଣସି ସେବାୟତ ସନ୍ତୁଷ୍ଟ ନୁହନ୍ତି। ଗୋଟେ ମନ୍ଦିରକୁ ଆସିବେ, ଫୁଲ ଆଣିପାରିବେନି, ଭୋଗ ଆଣିପାରିବେନି, ଦୀପ ଆଣିପାରିବେନି, ତାହେଲେ ମନ୍ଦିରକୁ କ'ଣ ଆଣିବାକୁ ଯିବେ? ଖାଲି ଦର୍ଶନ କରିବେ, ଘରକୁ ଫେରିବେ, ତାହେଲେ ସେବାୟତ କେମିତି ବଞ୍ଚିବେ? ସେ ଚିନ୍ତା ତ କାହିଁ ପ୍ରଶାସନରେ ହେଲାନି। ଦ୍ୱିତୀୟ କଥା, ଯେଉଁଦିନ ଗହଳି ହେବ, ସେବାୟତ ମାନଙ୍କର ଆର୍ଥିକର ଉନ୍ନତି ହେବ, ରବିବାର ଶନିବାର ତାକୁ ତ ସଟ୍ଡାଉନ୍ କରିଦେଲ, ସବୁ ଯାନିଯାତ୍ରା ତ ତାକୁ ବନ୍ଦ କରିଦେଲ, ତାହେଲେ ସେବାୟତ ଚଳିବା ପାଇଁ ଥରଟେ ଦେଇଦେଲ 5,000, ଗଲା ସମୁଦ୍ରକୁ ଶଙ୍ଖ ଭଳିଆ ଶୋଇଲ। ସେବକ ବଞ୍ଚିବ କି ମରିବ ସେ ଚିନ୍ତା ଜମା ନାହିଁ। ଆଜିଠାରୁ ବିଧିବଦ୍ଧ ଭାବେ ଦାରୁ ବିଗ୍ରହଙ୍କ ଦର୍ଶନ ଆରମ୍ଭ ହୋଇଥିବା ବେଳେ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂତନ ଏସ୍ଓପି ଅନୁଯାୟୀ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ତୁଳସୀ, ଭୋଗ, ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବା ଓ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା କରାଯାଇଛି। ସେହିପରି ଶ୍ରୀମନ୍ଦିରରେ ପାନ ଛେପ ପକାଇବା, ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। 16 ତାରିଖ ଦିନ ଯେଉଁ ପୁରୀବାସୀ ପାଇଁ ଆମର ଶ୍ରୀମନ୍ଦିର ଯେଉଁ ଖୋଲିବ, ତା ପାଇଁ ୱାର୍ଡ ୱାଇଜ୍ ବ୍ୟବସ୍ଥା ପ୍ରଶାସନ ସାଇଡ଼ରୁ କରାହେଇଛି। ଅର୍ ପୁରା ତାଙ୍କର ଡିଭୋଟିଜ୍ର ଫେସିଲିଟି ପାଇଁ ଆପଣ ଦେଖିଛନ୍ତି, ମନ୍ଦିର ପ୍ରଶାସନ ସାଇଡ଼ରୁ ସେଡ଼୍ର ବ୍ୟବସ୍ଥା ଚାଲିଛି। ତାପରେ 23 ତାରିଖ ଦିନ ଯେଉଁ ପବ୍ଲିକ ପାଇଁ ମନ୍ଦିର ଓପନ୍ ହେବ, ତାଙ୍କର ପାଇଁ ପ୍ରପର୍ SOPର ବ୍ୟବସ୍ଥା କରାହେଇଛି। କେମିତି ସେମାନେ ଯେଉଁ ଡିଭୋଟିଜ୍ ମାନେ ଆସିବେ, ହ୍ୟାସଲ୍ ଫ୍ରି ଦର୍ଶନ କରିବେ, କ୍ରାଉଡ୍ କଣ୍ଟ୍ରୋଲ କେମିତି ହେବ, କେଉଁ କେଉଁ ଜାଗାରେ ଆମେ କେମିତି ତାକୁ ଫେସିଲିଟେଟ୍ କରିବ, ତା ପାଇଁ ଆମର ପ୍ରପର୍ ପ୍ଲାନିଂ ଷ୍ଟେଜ୍ରେ ଆମେ ଅଛୁ। ଅର୍ ସମସ୍ତଙ୍କୁ SOP ଅନୁସାର ଦର୍ଶନ ଯେଉଁମାନେ କରିବେ, ତାଙ୍କର ସେଫ୍ଟି, ସିକ୍ୟୁରିଟି ଅର୍ ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ପୋଲିସ ସାଇଡ଼ରୁ ବ୍ୟାପକ ବନ୍ଦୋବସ୍ତ ପ୍ଲାନିଂ ଷ୍ଟେଜ୍ରେ ଅଛି। ଆମର 16 ତାରିଖରୁ 20 ତାରିଖ ପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଯେଉଁ ୱାର୍ଡ଼ ୱାଇଜ୍ ହେଉଛି ସିକ୍ୱେନ୍ସ କରାଯାଇଛି, କେଉଁ ଦିନ କେଉଁ ୱାର୍ଡ଼ରେ, ଏବଂ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଯେ କେଉଁ କେଉଁ ଦିନ ତାଙ୍କର ଦର୍ଶନ ରହିଛି। ଦୀର୍ଘ ମାସ ପରେ କାଳିଆ ଓ ଭକ୍ତଙ୍କ ମଧ୍ୟରେ ପ୍ରାଚୀର ଭଳି ଠିଆ ହୋଇଥିବା COVID-19କୁ ଆଜି ଭାଙ୍ଗି ଦିଆଯାଇଛି। ତେବେ କରୋନା କଟକଣା ମଧ୍ୟରେ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ପୂର୍ବପରି କେବେ ଭକ୍ତଙ୍କୁ ସ୍ୱାଭାବିକ ଦର୍ଶନ ମିଳିବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।